ନମସ୍କାର ଦର୍ଶକ ବନ୍ଧୁ। ଆଜି ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକେଇବା। ପ୍ରଥମେ ଏଲ୍‌ପିଜି ସଙ୍କଟ ମଧ୍ୟରେ ସରକାରଙ୍କ ବଡ଼ ନିଷ୍ପତ୍ତି। ଏବେ ପେଟ୍ରୋଲ ପମ୍ପରେ ମିଳିବ କିରୋସିନ। ଦେଶର ଗ୍ରାମାଞ୍ଚଳରେ ଘରକୁ କିରୋସିନ ଯୋଗାଣ କରାଯିବ। ଏଥିପାଇଁ ପେଟ୍ରୋଲ ସୁରକ୍ଷା ଏବଂ ଲାଇସେନ୍ସିଂ ନିୟମକୁ ଅସ୍ଥାୟୀ ଭାବରେ କୋହଳ କରାଯାଇଛି। ଲୋକଙ୍କୁ ପିଏନ୍‌ଜି ସଂଯୋଗ ପାଇବା ପାଇଁ ମଧ୍ୟ ଉତ୍ସାହିତ କରାଯାଇଛି। ଗତକାଲି କେନ୍ଦ୍ର ସରକାର କିରୋସିନ ବିକ୍ରୟ ପାଇଁ ଏକ ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି। ଏହାପରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ନିୟନ୍ତ୍ରଣ 21ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ସାଧାରଣ ବଣ୍ଟନ ବ୍ୟବସ୍ଥା ମାଧ୍ୟମରେ କିରୋସିନ ତେଲ ଯୋଗାଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ପେଟ୍ରୋଲ ପମ୍ପ 5,000 ଲିଟର କିରୋସିନ ସଂରକ୍ଷଣ କରିପାରିବ। ପ୍ରତ୍ୟେକ ଜିଲ୍ଲାରେ କେବଳ 2ଟି ପେଟ୍ରୋଲ ପମ୍ପରେ କିରୋସିନ ବିକ୍ରି ହେବ। ପରବର୍ତ୍ତୀ ଖବର ଶସ୍ତା ହେଲା ସୁନା। ଏବେ ମଉକା ହାତଛଡ଼ା ନ କରି ତୁରନ୍ତ କିଣି ଦିଅନ୍ତୁ। ଭାରତରେ ଆଜି ସୁନା ମୂଲ୍ୟ ସାମାନ୍ୟ ହ୍ରାସ ପାଇଛି। ଆଜି ସୁନା ମୂଲ୍ୟ ପ୍ରତି 10 ଗ୍ରାମ 1,48,080 ଅଛି, ଯାହା ଗତକାଲି 1,48,090 ଥିଲା। ଏହାର ଅର୍ଥ 10 ଟଙ୍କା ହ୍ରାସ ପାଇଛି। ସେହିପରି ପ୍ରତି 10 ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ ଗତକାଲି 1,35,750 ତୁଳନାରେ ଆଜି 1,35,740 ଅଛି। ବିଶ୍ୱ ସ୍ତରରେ ସୁନା ମୂଲ୍ୟ କମ୍ ହେବା ଏବଂ ଡଲାର ମଜବୁତ ହେବା ଯୋଗୁଁ ଆଜି ସୁନା ମୂଲ୍ୟ ହ୍ରାସ ପାଇଛି। ଏହା ବ୍ୟତୀତ ଏମ୍ଏକ୍ସରେ ମଧ୍ୟ ମୂଲ୍ୟ ହ୍ରାସ ପାଇଛି। ଏମ୍ଏକ୍ସରେ ସୁନା ମୂଲ୍ୟ 0.66% ହ୍ରାସ ପାଇ 1,43,331ରେ ପହଞ୍ଚିଛି, ଯାହା ବଜାରରେ ଅସ୍ଥିରତାକୁ ସୂଚିତ କରୁଛି। ଭାରତରେ ଗତକାଲି ତୁଳନାରେ ଆଜିର ମୂଲ୍ୟ ପ୍ରତି କିଲୋଗ୍ରାମ ରୂପା 2,02,10 ହ୍ରାସ ପାଇଛି। ଗତକାଲି ରୂପାର ମୂଲ୍ୟ 2,51,090 ଥିଲା, ଯେତେବେଳେ ଆଜିର ମୂଲ୍ୟ 2,48,880। ପରବର୍ତ୍ତୀ ଖବର କର୍ମଚାରୀଙ୍କ ପାଇଁ ବଡ଼ ଅପଡେଟ୍। କେବେଠୁ ବଢ଼ିବ ଦରମା? ଜାଣନ୍ତୁ ସରକାରଙ୍କ ନୂଆ ଘୋଷଣା। କର୍ମଚାରୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ଉପରେ ସୁପାରିଶ ରିପୋର୍ଟ ପ୍ରଦାନ କରିବା ପାଇଁ ଆୟୋଗଙ୍କୁ 18 ମାସ ସମୟ ଦିଆଯାଇଛି। ଦରମା ବୃଦ୍ଧିକୁ ନେଇ କୁହାଯାଇଛି ଯେ ଅଷ୍ଟମ ବେତନ ଆୟୋଗ ଲାଗୁ ହେବାରେ ବିଳମ୍ବ ହେଲେ ମଧ୍ୟ ଏହାକୁ 1 ଜାନୁଆରୀ 2024ରୁ ହିଁ ପ୍ରଭାବୀ ବୋଲି ଧରାଯିବ। ତେବେ କର୍ମଚାରୀଙ୍କ ହାତକୁ ବର୍ଦ୍ଧିତ ଦରମା ଆସିବାରେ କିଛି ସମୟ ଲାଗିପାରେ। ସୂଚନାଯୋଗ୍ୟ ଯେ ଅଷ୍ଟମ ବେତନ ଆୟୋଗ କେବଳ ନିଜ ଆଡୁ କାର୍ଯ୍ୟ ନ କରି ବିଭିନ୍ନ ବର୍ଗରୁ ସକ୍ରିୟ ଭାବେ ପରାମର୍ଶ ଗ୍ରହଣ କରୁଛନ୍ତି। ଏଥିପାଇଁ ମାଇଁ ଗଭ୍ ପୋର୍ଟାଲରେ ଏକ 18 ସୂତ୍ରୀ ପ୍ରଶ୍ନାବଳୀ ଅପଲୋଡ କରାଯାଇଛି। ବିଭିନ୍ନ ମନ୍ତ୍ରଣାଳୟ, ବିଭାଗ, ରାଜ୍ୟ ସରକାର, କର୍ମଚାରୀ, ପେନ୍ସନଭୋଗୀ, ୟୁନିୟନ, ଶିକ୍ଷାବିତ୍ ଏବଂ ସାଧାରଣ ଜନତାଙ୍କଠାରୁ ମଧ୍ୟ ମତାମତ ଲୋଡାଯାଇଛି। ଏହି ଫିଡବ୍ୟାକ୍ ଦେବାର ଶେଷ ତାରିଖ 31 ମାର୍ଚ୍ଚ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି ଏବଂ ଏହା କେବଳ ଅନଲାଇନ ମାଧ୍ୟମରେ ହିଁ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର ମହଙ୍ଗା ହେଲା ଫାସ୍ଟାଗ ବାର୍ଷିକ ପାସ୍ ଫି। ଯାତ୍ରୀମାନଙ୍କ ପାଇଁ ବଡ଼ ଖବର। ଏପ୍ରିଲ 1ରୁ ଦେବାକୁ ପଡ଼ିବ ଏତେ। 1 ଏପ୍ରିଲ 2024 ଠାରୁ ଫାସ୍ଟାଗ ବାର୍ଷିକ ପାସ୍‌ର ମୂଲ୍ୟ 3,000ରୁ 3,075କୁ ବୃଦ୍ଧି କରାଯାଇଛି, ଯାହା 75 ବୃଦ୍ଧି ପ୍ରତିନିଧିତ୍ୱ କରେ। ଫାସ୍ଟାଗ ହେଉଛି ଏକ ଇଲେକ୍ଟ୍ରୋନିକ୍ ଟୋଲ୍ ସଂଗ୍ରହ ବ୍ୟବସ୍ଥା ଯାହା ଜାତୀୟ ରାଜପଥ ଏବଂ ଏକ୍ସପ୍ରେସୱେରେ ନଗଦହୀନ ଯାତ୍ରା କରିବାକୁ ଅନୁମତି। ଏହି ବାର୍ଷିକ ପାସ୍ ଗୋଟିଏ ବର୍ଷ କିମ୍ବା 200ଟି ଟୋଲ୍ କ୍ରସିଂ ପାଇଁ ବୈଧ ହେବ। 200ଟି ଯାତ୍ରା ସମାପ୍ତ କରିବା ପରେ ପାସ୍ ସ୍ୱୟଂଚାଳିତ ଭାବରେ ଏକ ନିୟମିତ ଫାସ୍ଟାଗରେ ପରିଣତ ହେବ। ତାପରେ ସେମାନଙ୍କୁ ଏହାର ପୁନଃ ସକ୍ରିୟ କରିବାକୁ ପଡ଼ିବ। ଯଦିଓ ଶୁଳ୍କ ବୃଦ୍ଧି ସାମାନ୍ୟ, ଏହା ରାଜପଥରେ ବାରମ୍ବାର ଯାତ୍ରା କରୁଥିବା ବ୍ୟବହାରକାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ପରବର୍ତ୍ତୀ ଖବର ଯୁଦ୍ଧ ବେଳେ ଡରାଇଲାଣି କୋଭିଡ୍‌ର ନୂଆ ଭାରିଆଣ୍ଟ। 23 ଦେଶରେ କଲାଣି କାୟା ବିସ୍ତାର। ଏଥର ଭ୍ୟାକ୍ସିନ୍ ବି ଫେଲ୍। ଆମେରିକା ସମେତ 23 ଦେଶରେ କାୟା ବିସ୍ତାର କରିବାରେ ଲାଗିଛି କୋଭିଡ୍‌ର ନୂଆ ଭାରିଆଣ୍ଟ ସିକାଡା, ଯେଉଁଥିରେ ଆମେରିକା ଏବଂ ବିଭିନ୍ନ ୟୁରୋପୀୟ ରାଷ୍ଟ୍ର ଅନ୍ତର୍ଭୁକ୍ତ। ମନି କଣ୍ଟ୍ରୋଲର ଏକ ରିପୋର୍ଟ ଅନୁଯାୟୀ ସିକାଡା ଭାରିଆଣ୍ଟ ପ୍ରାୟ 70ରୁ 75 ମ୍ୟୁଟେସନ୍ ଚିହ୍ନଟ କରାଯାଇଛି, ଯାହା ମୁଖ୍ୟତଃ ଏହାର ସ୍ପାଇକ୍ ପ୍ରୋଟିନ୍ ମଧ୍ୟରେ କେନ୍ଦ୍ରିତ। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ମ୍ୟୁଟେସନ୍‌ର ଏକ ଅସାମାନ୍ୟ ପରିବର୍ତ୍ତନର ଟିକାକୁ ଚକମା ଦେବାରେ ସକ୍ଷମ ହୋଇପାରେ। ଭାରତ ସମ୍ପର୍କରେ କହିବାକୁ ଗଲେ ବର୍ତ୍ତମାନ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଦେଶରେ ଏପର୍ଯ୍ୟନ୍ତ ସିକାଡା ଭାରିଆଣ୍ଟର କୌଣସି ମାମଲା ଚିହ୍ନଟ ହୋଇନାହିଁ। ତଥାପି ଏହି ଭାରିଆଣ୍ଟ ଆନ୍ତର୍ଜାତୀୟ ଯାତ୍ରା ମାଧ୍ୟମରେ ବ୍ୟାପିପାରେ। ଫଳସ୍ୱରୂପ ସତର୍କତା ଅବଲମ୍ବନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।